ନମସ୍କାର, ସୁପ୍ରଭାତ। ମୁଁ ଜ୍ୟୋତିର୍ବିଦ ଡକ୍ଟର ରାଜକିଶୋର ପାଣି ଆପଣମାନଙ୍କୁ ସ୍ୱାଗତ କରୁଛି ଭାଗ୍ୟ ଭବିଷ୍ୟତ ଲାଇଭକୁ। ଦର୍ଶକ ବନ୍ଧୁ, ଆପଣମାନଙ୍କର ପ୍ରଶ୍ନ, ଆପଣମାନଙ୍କର ସମସ୍ୟାକୁ ନେଇକି ଆମର କାର୍ଯ୍ୟକ୍ରମ ଭାଗ୍ୟ ଭବିଷ୍ୟତ। ଦର୍ଶକ ବନ୍ଧୁ, ଆପଣମାନଙ୍କର ଯଦି କିଛି ପ୍ରଶ୍ନ ରହୁଛି, ସମସ୍ୟା ରହୁଛି, ତାହେଲେ ସ୍କ୍ରିନ୍ରେ ଫ୍ଲାସ୍ ହେଉଥିବା ନମ୍ବରରେ ଆପଣ ଆମକୁ କଲ୍ କରନ୍ତୁ। କଲ୍ କରିବା ବେଳେ ଆପଣ ଆପଣଙ୍କର ସଠିକ୍ ଜନ୍ମ ତାରିଖ, ଜନ୍ମ ସମୟ ଏବଂ ଜନ୍ମ ସ୍ଥାନ କୁହନ୍ତୁ। ଦର୍ଶକ ବନ୍ଧୁ, ଯେମିତିକି ଆପଣମାନେ ଜାଣିଛନ୍ତି, ପ୍ରତ୍ୟେକ ଦିନ କିଛି ବିଷୟକୁ ନେଇକି ଆମେ ଆଲୋଚନା କରୁଛନ୍ତି। ବର୍ତ୍ତମାନ ସମୟରେ ଶିକ୍ଷା, ବୃତ୍ତି, ଚାକିରି ଉପରେ ଆଲୋଚନା କରୁଛନ୍ତି, ଆପଣଙ୍କର କ୍ୟାରିୟର୍ ଉପରେ ଆଲୋଚନା କରୁଛନ୍ତି, ଆପଣଙ୍କର ପ୍ରଫେସନାଲ୍ ଲାଇଫ୍ କେମିତି ହେବ, ଫ୍ୟୁଚର୍ରେ ନେମ୍ ଫେମ୍ ଗ୍ରୋଥ୍ ଆପଣ କେମିତି ପାଇବେ, ଉତ୍ତରୋତ୍ତର ଉନ୍ନତି କେମିତି କରିବେ, ସେସବୁ ଜିନିଷକୁ ନେଇକି ଆମେ ଆଲୋଚନା କରୁଛନ୍ତି। ଗତକାଲି ଆମେ ଆଲୋଚନା କରୁଥିଲେ ଆପଣଙ୍କର ବ୍ୟାଙ୍କିଂ ସେକ୍ଟରରେ ଉତ୍ତରୋତ୍ତର ଉନ୍ନତି କେମିତି କରିବେ। ଆଜି ମଧ୍ୟ ବ୍ୟାଙ୍କିଂ ସେକ୍ଟରରେ ଆପଣଙ୍କୁ ଗଭର୍ଣ୍ଣମେଣ୍ଟ ଜବ୍, ଆପଣଙ୍କୁ ପ୍ରାଇଭେଟ୍ ଜବ୍ରେ କେମିତି ସକ୍ସେସ୍ ପାଇବେ, କ'ଣ ରାଜ୍ୟ ରହିଲେ ଆପଣଙ୍କୁ ନେମ୍ ଫେମ୍ ପ୍ରପର୍ ପୋଜିସନ୍ ଆଟେଣ୍ଡ କରିବା ପାଇଁ ବହୁତ ଭଲ ରହିବ, ସେହିସବୁ ଯୋଗୁଁ ଆଲୋଚନା କରିବା। ଦର୍ଶକ ବନ୍ଧୁ, ଯେମିତିକି ଗତକାଲି ଆଲୋଚନା କରିଥିଲେ ଆମେ, ଲଗ୍ନର ଇମ୍ପୋର୍ଟାନ୍ସ ବହୁତ ଅଧିକା ରହିଛି, କାହିଁକିନା ଲଗ୍ନ ଆପଣ ହିଁ ନିଜେ, ଆପଣ ଯାହା ହିଁ କରୁଛନ୍ତି, ଆପଣଙ୍କର ସକ୍ସେସ୍ ପାଇଁ କରୁଛନ୍ତି, ବ୍ୟାଙ୍କିଂ ସେକ୍ଟର ସକ୍ସେସ୍ ପାଇଁ କରୁଛନ୍ତି, ଆପଣଙ୍କର ମୋରାଲ୍ ଡିସିସନ୍, ଆପଣଙ୍କର ଡିସିସନ୍ ଆପଣଙ୍କର ଯଦି ବହୁତ ଭଲ ରହୁଛି, ଲଗ୍ନ ଲଗ୍ନାଧିପତିର ପୋଜିସନ୍ ଜାତକରେ ଲଗ୍ନ କେନ୍ଦ୍ର ତ୍ରିକୋଣ ବହୁତ ଭଲ କଣ୍ଡିସନ୍ ହେଉଛି, ତାହେଲେ ବହୁତ ଭଲ ରହିବ। ବୁଧାଦିତ୍ୟ ଯୋଗୁଁ ଆମେ ଆଲୋଚନା କରୁଥିଲେ, ବୁଧାଦିତ୍ୟ ଯୋଗୁଁ ଯଦି ରହିବ ସୂର୍ଯ୍ୟ ବୁଧର କଞ୍ଜକ୍ସନ୍, ଯଦି ଲଗ୍ନ ସେକେଣ୍ଡ ହାଉସ୍ ଏବଂ ଫୋର୍ଥ ହାଉସ୍, ଫିଫ୍ଥ ହାଉସ୍, ନାଇନ୍ଥ ହାଉସ୍, ଟେନ୍ଥ ହାଉସ୍ ଯଦି ରହୁଛି, ତାହେଲେ ବୁଧାଦିତ୍ୟ ଯୋଗୁଁ ହେବ। ସୂର୍ଯ୍ୟ ବୁଧର କ୍ଲୋଜ୍ କଞ୍ଜକ୍ସନ୍ ଯଦି ଆସିବ, ବୁଧ ଅସ୍ତ ରହିବ, କାହିଁକିନା ବୁଧାଦିତ୍ୟ ଯୋଗୁଁ ଯଦି କ୍ଲୋଜ୍ ହେବ, ତାହେଲେ ବୁଧର ତତ୍ତ୍ୱ ନଷ୍ଟ ହେବ, ଯେମିତିକି ଆପଣ ଯାହା ବି ସ୍କିଲ୍ ରଖୁଛନ୍ତି, ଆପଣଙ୍କୁ କମ୍ୟୁନିକେସନ୍ ସ୍କିଲ୍, ବ୍ୟାଙ୍କିଂ ସ୍କିଲ୍ ଆପଣଙ୍କୁ ନଷ୍ଟ ହେବ। ବୁଧ ଆପଣଙ୍କର ଅଧିକା ଡିଗ୍ରୀ ରହିବା ଦରକାର, ସୂର୍ଯ୍ୟ କମ୍ ଡିଗ୍ରୀ ରହିଲେ ଆପଣଙ୍କୁ ବହୁତ ଭଲ ରହିବ, ଯାହା ବି ଆପଣ କରିବେ ପଜିଟିଭ୍ ରହିବ, ଆପଣଙ୍କୁ ଯାହା ବି ଡିସିସନ୍ ନେବେ, ଯାହା ବି ଇଣ୍ଟରାକ୍ସନ୍ କରିବେ କ୍ଲାଏଣ୍ଟଙ୍କ ସହିତ, ବ୍ୟାଙ୍କିଂ ସେକ୍ଟରରେ ଯାହା ବି ଆପଣ କରୁଛନ୍ତି ବହୁତ ପଜିଟିଭ୍ ରହିବ। ଯଦି ବୁଧ ଆପଣଙ୍କୁ ବହୁତ ଭଲ ଅଛି ବୁଧାଦିତ୍ୟ ଯୋଗରେ, ବୁଧ ଅସ୍ତ ନ ରହିବା ଦରକାର, କାହିଁକିନା ଅସ୍ତ ରହିଲେ ଆପଣଙ୍କୁ ନେଗେଟିଭ୍ ରହିବ। ବୁଧାଦିତ୍ୟ ଯୋଗ ପରେ ଆମେ ପୁଷ୍କଲ ଯୋଗ ଦେଖିବା, ଜାତକରେ ପୁଷ୍କଲ ଯୋଗ ଯଦି ରହୁଛି, ବ୍ୟାଙ୍କିଂ ସେକ୍ଟର ପାଇଁ ବହୁତ ଭଲ, ଉତ୍ତରୋତ୍ତର ଉନ୍ନତି କରିବେ, ବହୁତ ଭଲ ଫ୍ୟୁଚର୍ ରହିବ। ଜଣେ କଲର୍ ଯୋଡ଼ିଛନ୍ତି, ତାଙ୍କ ସହିତ କଥା ହେବା। ହ୍ୟାଲୋ, ହ୍ୟାଲୋ, କଲ୍ଟି କଟିଯାଇଛି, ଆଲୋଚନାକୁ ଆସିବା। ଯେମିତିକି ମୁଁ ଆଲୋଚନା କରୁଥିଲି, ପୁଷ୍କଲ ଯୋଗ, ପୁଷ୍କଲ ଯୋଗ ହରସ୍କୋପରେ ଆପଣ ଦେଖିବେ ଲଗ୍ନ ଲଗ୍ନାଧିପତି, ଚନ୍ଦ୍ର ଚନ୍ଦ୍ର ରାଶିର ଲର୍ଡ଼ ଯଦି ଆପଣଙ୍କ ଜାତକରେ କଞ୍ଜକ୍ସନ୍ କରୁଛନ୍ତି, ଲଗ୍ନ କେନ୍ଦ୍ର ତ୍ରିକୋଣ, ଯେମିତିକି ଆପଣଙ୍କର ଲଗ୍ନ ଫୋର୍ଥ ହାଉସ୍, ସେଭେନ୍ଥ ହାଉସ୍, ଟେନ୍ଥ ହାଉସ୍, କିମ୍ବା ଆପଣଙ୍କର ଫିଫ୍ଥ ହାଉସ୍, ନାଇନ୍ଥ ହାଉସ୍ର ଯଦି ଆପଣଙ୍କର ଲଗ୍ନାଧିପତି ଏବଂ ରାଶିଆଧିପତି କଞ୍ଜକ୍ସନ୍ କରୁଛନ୍ତି, ଯେମିତିକି ମିଥୁନ ଲଗ୍ନ ପାଇଁ ଆପଣଙ୍କର ମିଥୁନ ଲଗ୍ନ ଯଦି ଅଛି, ତୁଳା ରାଶି ଅଛି, ଯଦି ଆପଣଙ୍କର ବୁଧ ଏବଂ ଶୁକ୍ର କଞ୍ଜକ୍ସନ୍ କରୁଛନ୍ତି, ଲଗ୍ନ ଫୋର୍ଥ ହାଉସ୍, ସେଭେନ୍ଥ ହାଉସ୍, ଟେନ୍ଥ ହାଉସ୍, ଫିଫ୍ଥ ହାଉସ୍, ନାଇନ୍ଥ ହାଉସ୍ରେ ଯଦି ରହୁଛି, କେନ୍ଦ୍ର ତ୍ରିକୋଣ ଯଦି କଞ୍ଜକ୍ସନ୍ କରୁଛନ୍ତି, ତାହେଲେ ପୁଷ୍କଲ ଯୋଗ କ୍ରିଏଟ୍ ହେବ। ପୁଷ୍କଲ ଯୋଗରେ ଅଧିକା କନଫର୍ମେସନ୍ ପାଇଁ ଆପଣ ଦେଖନ୍ତୁ, ଲଗ୍ନକୁ ଯଦି କୌଣସି ବଲି ଗ୍ରହ ଆପଣଙ୍କୁ ଦୃଷ୍ଟି ଦେଉଛି, ତାହେଲେ ବହୁତ ଭଲ ଯୋଗ, ପୁଷ୍କଲ ଯୋଗ ଆପଣଙ୍କର ସୃଷ୍ଟି ହେବ। ପୁଷ୍କଲ ଯୋଗରେ ଆପଣଙ୍କୁ ବ୍ୟାଙ୍କିଂ ସେକ୍ଟରରେ ଆପଣଙ୍କୁ ଉତ୍ତରୋତ୍ତର ଉନ୍ନତି କରିବେ, ପ୍ରପର୍ ପୋଜିସନ୍ ପାଇବେ, ସମାଜରେ ଆଗଧାଡ଼ିର ବ୍ୟାଙ୍କର ଆପଣ ହୋଇପାରିବେ, ଯଦି ପୁଷ୍କଲ ଯୋଗ ଜାତକ ରହୁଛି। ପୁଷ୍କଲ ଯୋଗ ଯଦି ଜାତକରେ ଆପଣଙ୍କୁ ବହୁତ ଭଲ ବନୁଛି, ଲଗ୍ନ ଯଦି ଷ୍ଟ୍ରଙ୍ଗ ରହୁଛି, ତାହେଲେ ବହୁତ ଭଲ ଉତ୍ତରୋତ୍ତର ଉନ୍ନତି କରିବେ, କାହିଁକିନା ପୁଷ୍କଲ ଯୋଗ ରହିଲେ ବହୁତ ରେୟାର ରହିବ, ଆପଣଙ୍କୁ ଯାହା ବି ଆପଣ କରିବେ, ଆପଣଙ୍କୁ ୱାନ୍ ସିଡ଼େଡ଼ ଯାହା ବି ଆପଣଙ୍କର ଡିସିସନ୍ ରହୁଛି ବହୁତ ଭଲ ରହିବ, ଫେଭରେବୁଲ୍ ରହିବ, ବ୍ୟାଙ୍କିଂ ସେକ୍ଟର ପାଇଁ ବହୁତ ଭଲ ରହିବ। ଆଉ ଜଣେ କଲର୍ ଯୋଡ଼ିଛନ୍ତି, ତାଙ୍କ ସହିତ କଥା ହେବା। ହ୍ୟାଲୋ, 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 ହ୍ୟାଲୋ ସାର୍, ନମସ୍କାର। ନମସ୍କାର, କୁହନ୍ତୁ, କା ବିଷୟରେ ଜାଣିବେ? ସାର୍, ମୁଁ ମୋ ବିଷୟରେ ଜାଣିବା ପାଇଁ ଚାହୁଁଛି, ଦୀପ୍ତି ରଞ୍ଜନ ଦତ୍ତ ଫ୍ରମ୍ ଭଦ୍ରକ। ଆପଣଙ୍କ ଜନ୍ମ ତାରିଖ କୁହନ୍ତୁ। ସାର୍, 22 ଫେବୃଆରୀ 1996। 22 ଫେବୃଆରୀ 1996। ଆଜ୍ଞା, ଟାଇମ୍ କୁହନ୍ତୁ। ସାର୍, ଟାଇମ୍ 2:07। ଦିନ ନା ରାତି? ସାର୍, ଦିନ, PM। ଜନ୍ମ ସ୍ଥାନ କୁହନ୍ତୁ। ସାର୍, ଭଦ୍ରକ। କ'ଣ ଜାଣିବେ, ପ୍ରଶ୍ନ ରଖନ୍ତୁ। ସାର୍, ଭବିଷ୍ୟତ ଜବ୍ ବିଷୟରେ। କ'ଣ କରୁଛନ୍ତି ଏବେ ଆପଣ, କ'ଣ କ୍ୟାରିୟର୍ କରୁଛନ୍ତି? ସାର୍, BSc ଗ୍ରାଜୁଏଟ୍। କ'ଣ କରିବାକୁ ଚାହୁଁଛନ୍ତି ଆଗକୁ? ଜବ୍, ଗଭର୍ଣ୍ଣମେଣ୍ଟ ଜବ୍ କରିବାକୁ ଚାହୁଁଛନ୍ତି। କେଉଁ ଲାଇନ୍କୁ ଯିବାକୁ ଚାହୁଁଛନ୍ତି ଆପଣ? ଗଭର୍ଣ୍ଣମେଣ୍ଟ କମ୍ପିଟେଟିଭ୍ ଏକ୍ସାମ୍ ସବୁ ଦେଉଛି, ତ ଏହାକୁ ଏଇ ଲାଇନ୍ରେ ସେ ଯିବାକୁ ଆସୁଛି।
ଠିକ ଅଛି ସାର୍, ଆପଣଙ୍କ ହରସ ଦେଖିବା ଆପଣଙ୍କ ଲଗ୍ନ ମିଥୁନ ଲଗ୍ନ, ଲଗ୍ନାଧିପତି ବୁଧ ଆପଣଙ୍କର 8th ହାଉସ୍ରେ ପୋଜିସନ୍ ରଖୁଛି, ଆପଣଙ୍କ ରାଶି ମୀନ ରାଶି, ବୃହସ୍ପତି ବୁଧର ବହୁତ ଭଲ କମ୍ବିନେସନ୍ ହେଉଛି, ବୁଧ ଆପଣଙ୍କ ହରସ୍କୋପରେ 8th ହାଉସ୍ରେ ପୋଜିସନ୍ ରଖୁଛି, ବୃହସ୍ପତି 7th ହାଉସ୍ରେ ପୋଜିସନ୍ ରଖୁଛି, ବୃହସ୍ପତି ଆପଣଙ୍କ ଜାତକ ପାଇଁ 7th ହାଉସ୍, 10th ହାଉସ୍ର ଲର୍ଡ ଏଗେନ୍ ଆପଣଙ୍କର 7th ହାଉସ୍ରେ ପୋଜିସନ୍ ରଖୁଛି, ଶୁକ୍ରୀ ଅବସ୍ଥାରେ ଅଛି ଆପଣଙ୍କୁ, ନବାଂଶରେ ବହୁତ ଭଲ କଣ୍ଡିସନ୍ ହେଉଛି ଆପଣଙ୍କୁ, ବୃହସ୍ପତି ବହୁତ ଭଲ କଣ୍ଡିସନ୍, ବୃହସ୍ପତି ସିଂହ ରାଶିରେ ପୋଜିସନ୍ ରଖୁଛି, ବୁଧ ସହିତ କନେକ୍ସନ୍ ହେଇକି ଅଛି, ବହୁତ ଭଲ ଯୋଗ କ୍ରିଏଟ୍ ହେଉଛି। 10th ହାଉସ୍ ଦେଖିବା ଜବ୍ ପାଇଁ ପଚାରୁଛନ୍ତି, 10th ହାଉସ୍ରେ ଲର୍ଡ ବୃହସ୍ପତି ମଧ୍ୟ 7th ହାଉସ୍ରେ ଅଛି, ଆପଣଙ୍କ 10th ହାଉସ୍ରେ ଚନ୍ଦ୍ର କେତୁ ଶୁକ୍ର ଏବଂ ଶନିର କଞ୍ଜକ୍ସନ୍ ହେଉଛି, ଟିକେ ନେଗେଟିଭ୍ ରହିବ, କ୍ୟାରିୟର୍ରେ ଯାହା ବି ଆପଣ ଡିସିସନ୍ ନେଉଛନ୍ତି ଦେଖିଚାହିଁ ନିଅନ୍ତୁ, କାହିଁକିନା ଚନ୍ଦ୍ର ଆପଣଙ୍କର ଦୁର୍ବଳ ଅଛି, ଯାହା ବି ଡିସିସନ୍ ନେବେ କନ୍ଫ୍ୟୁଜ୍ ହୋଇଯିବେ ବହୁତ ସମୟରେ, କାହିଁକିନା ମାନସିକ ଅସ୍ଥିରତା ଦେଖାଯାଉଛି ଆପଣଙ୍କ ଜାତକରେ। ବର୍ତ୍ତମାନ ସମୟ ଶୁକ୍ରରେ ରାହୁ ଚାଲିଛି, ଆଗକୁ ବହୁତ ଭଲ ସମୟ ଆସୁଛି ଆପଣଙ୍କୁ, 4 ମେ 2021 ପରେ ପରେ ବହୁତ ଭଲ ସମୟ ଆସୁଛି ଆପଣଙ୍କୁ, ଜବ୍ ପାଇଁ ଆପଣଙ୍କର କ୍ୟାରିୟର୍ ପାଇଁ ଏଜୁକେସନ୍ ପାଇଁ ବହୁତ ଭଲ ରହିବ ଫ୍ୟୁଚର। ଗୋଟେ ପ୍ରତିକାର ଆପଣ କରନ୍ତୁ, ରାଇଟ୍ ହ୍ୟାଣ୍ଡର ଇଣ୍ଡେକ୍ସ ଫିଙ୍ଗର୍ରେ ଗୋଟେ ୟେଲୋ ସଫିୟର ପିନ୍ଧନ୍ତୁ, ଆପଣଙ୍କର ଏଜୁକେସନ୍ କାରକଗ୍ରହ ବୃହସ୍ପତି ବହୁତ ଭଲ ଅଛି, ୟେଲୋ ସଫିୟର ପିନ୍ଧନ୍ତୁ, ଫ୍ୟୁଚର୍ରେ ଆପଣଙ୍କୁ ଆପଣଙ୍କର ଏଜୁକେସନ୍ ଏବଂ କ୍ୟାରିୟର୍ ବହୁତ ଭଲ ଯିବ। ତ ଦର୍ଶକ ବନ୍ଧୁ, ଯେମିତି ଆମେ ଆଲୋଚନା କରୁଛନ୍ତି ବ୍ୟାଙ୍କିଙ୍ଗ ସେକ୍ଟରରେ ଆପଣ ଉତ୍ତରୋତ୍ତର ଉନ୍ନତି କରିବା ପାଇଁ, ଦେଖନ୍ତୁ ଯେମିତି ବୁଧାଦିତ୍ୟ ଯୋଗ ଦେଖିଲେ, ଇନିସିଆଲି ବୁଧାଦିତ୍ୟ ଯୋଗ ଯଦି ରହୁଛି ତାହେଲେ ଆପଣଙ୍କୁ ମ୍ୟାନେଜର ପୋଷ୍ଟ ପାଇବା ପାଇଁ, ମ୍ୟାନେଜର ପୋଷ୍ଟ ଆଟେଣ୍ଡ କରିବା ପାଇଁ ବହୁତ ଭଲ ରହିବ, କାହିଁକିନା ଆପଣଙ୍କର ସୂର୍ଯ୍ୟ ବୁଧ ବ୍ୟାଙ୍କିଙ୍ଗ ସେକ୍ଟର ପାଇଁ ବହୁତ ଆପଣଙ୍କୁ ପାୱାରଫୁଲ୍ ଯୋଗ ଯଦି କ୍ରିଏଟ୍ ହେଉଛି ଆପଣଙ୍କ ଜାତକରେ ତାହେଲେ ବହୁତ ଭଲ ଲଗ୍ନ, ଏବଂ 10th ହାଉସ୍ରେ ଯଦି ବିଶେଷ କରି ଆପଣଙ୍କୁ କ୍ରିଏଟ୍ ହେଉଛି ତାହେଲେ ବହୁତ ଭଲ କ୍ୟାରିୟର୍ ପାଇଁ ଆପଣଙ୍କୁ ବହୁତ ଭଲ, ଆପଣ ବ୍ୟାଙ୍କିଙ୍ଗ ସେକ୍ଟର ମ୍ୟାନେଜର ହୋଇପାରିବେ, ମ୍ୟାନେଜର ପୋଷ୍ଟରେ ଆପଣଙ୍କୁ ବହୁତ ଭଲ ପୋଜିସନ୍ ଆପଣଙ୍କୁ ମିଳିବ, ବହୁତ ଭଲ ସମାଜରେ ଆପଣଙ୍କୁ ନେମ୍ ଫେମ୍ ରହିବ। ଯଦି ବୁଧାଦିତ୍ୟ ଯୋଗ ରହୁଛି, ପୁଷ୍କଲ ଯୋଗ ଯଦି ରହୁଛି, ପୁଷ୍କଲ ଯୋଗରେ ଆପଣଙ୍କୁ ଲଗ୍ନାଧିପତି ରାଶିଆଧିପତି ଯଦି କଞ୍ଜକ୍ସନ୍ କରୁଛନ୍ତି, ଯେମିତିକି ଲଗ୍ନ 4th ହାଉସ୍ 7th ହାଉସ୍ 10th ହାଉସ୍ ଏବଂ 5th ହାଉସ୍ 9th ହାଉସ୍ରେ ଯଦି ଲଗ୍ନାଧିପତି ଏବଂ ଆପଣଙ୍କ ରାଶିଆଧିପତି କଞ୍ଜକ୍ସନ୍ କରୁଛନ୍ତି, ଏଗେନ୍ ଆପଣଙ୍କୁ ପଜିଟିଭ୍ ଇନ୍ଫ୍ଲୁଏନ୍ସ ରହୁଛନ୍ତି ଆପଣଙ୍କୁ ଲଗ୍ନ ଉପରେ, ପଜିଟିଭ୍ ପ୍ଲାନେଟ୍ ଯେମିତିକି ଷ୍ଟ୍ରଙ୍ଗ୍ ପ୍ଲାନେଟ୍ର ଇନ୍ଫ୍ଲୁଏନ୍ସ ଯଦି ରହୁଛି, ଦୃଷ୍ଟି ରହୁଛି, ତାହେଲେ ପୁଷ୍କଲ ଯୋଗ କ୍ରିଏଟ୍ ହେବ। ପୁଷ୍କଲ ଯୋଗରେ ଆପଣଙ୍କୁ ଫିନାନ୍ସ, ଆପଣଙ୍କୁ ଫିନାନ୍ସ ସେକ୍ଟର ପାଇଁ ବହୁତ ଭଲ, ଫ୍ୟୁଚର୍ରେ ଆପଣଙ୍କୁ ସକ୍ସେସ୍ ହେବା ପାଇଁ, ସକ୍ସେସ୍ ଆପଣଙ୍କ କ୍ୟାରିୟର୍ରେ ସକ୍ସେସ୍ ହେବା ପାଇଁ ବ୍ୟାଙ୍କିଙ୍ଗ ସେକ୍ଟରରେ ବହୁତ ଭଲ କରିବା ପାଇଁ ଆପଣଙ୍କୁ ପୁଷ୍କଲ ଯୋଗର ଇମ୍ପୋର୍ଟାନ୍ସ ବହୁତ ରହିଥାଏ। ପୁଷ୍କଲ ଯୋଗ ପରେ ଦେଖିବା ଦରକାର ଆପଣଙ୍କୁ ବସୁମାନ ଯୋଗ ଯଦି ରହୁଛି, ବିଶେଷ କରି ଜାତକରେ ଯେତିକି ଶୁଭଗ୍ରହ ଶୁକ୍ର ବୁଧ ବୃହସ୍ପତି ଏବଂ ଚନ୍ଦ୍ର ଯଦି ଜାତକରେ 3rd ହାଉସ୍ 6th ହାଉସ୍ 10th ହାଉସ୍ ଯଦି 11th ହାଉସ୍ରେ ପୋଜିସନ୍ ହେଉଛି ତାହେଲେ ବସୁମାନ ଯୋଗ ହେବ। ବସୁମାନ ଯୋଗରେ ଆପଣଙ୍କର ଜାତକରେ ଯାହା ବି ଆପଣ ଏଫୋର୍ଟ କରୁଛନ୍ତି ସକ୍ସେସ୍ ପାଇବେ, ଭାଗ୍ୟର ସପୋର୍ଟ ଆପଣଙ୍କୁ ମିଳିବ, ଅଧିକା ପରିଶ୍ରମ କଲାପରେ ଆପଣଙ୍କୁ ସକ୍ସେସ୍ ମିଳିବ, କାହିଁକିନା ଆପଣଙ୍କୁ 3rd ହାଉସ୍ ଆପଣଙ୍କର ଏଫୋର୍ଟର ହାଉସ୍, 6th ହାଉସ୍ ଆପଣଙ୍କର କମ୍ପିଟିସନ୍ ହାଉସ୍, 10th ହାଉସ୍ ଆପଣଙ୍କର କ୍ୟାରିୟର୍ ହାଉସ୍, ଆପଣଙ୍କ 11th ହାଉସ୍ ଆପଣଙ୍କର ଇନକମ୍ ହାଉସ୍। ଏ ହାଉସ୍ରେ ଯଦି ଶୁଭଗ୍ରହଙ୍କର ଇନ୍ଫ୍ଲୁଏନ୍ସ ରହିବ ଆପଣ ପରିଶ୍ରମ କଲାପରେ ସକ୍ସେସ୍ ପାଇବେ, ଯଦି ଶୁଭଗ୍ରହଙ୍କର ପ୍ରଭାବ ରହୁଛି ଆପଣ ବହୁତ ଭଲ କରିପାରିବେ, ଯାହା ବି ଆପଣ ଡିସିସନ୍ ନେଉଛନ୍ତି ଆପଣଙ୍କ ଫେଭର୍ରେ ଯିବ। ବସୁମାନ ଯୋଗ ପରେ ଆପଣ ଦେଖିବା ମହାଭାଗ୍ୟ ଯୋଗ ଯଦି ଜାତକ ରହୁଛି, ମହାଭାଗ୍ୟ ଯୋଗ ଆପଣ ଜାତକରେ ଯଦି ଆପଣଙ୍କୁ ଲଗ୍ନ ଏବଂ ଆପଣଙ୍କର ଚନ୍ଦ୍ର ଏବଂ ସୂର୍ଯ୍ୟ ଯଦି ଜାତକରେ ବିଷମ ରାଶିରେ ରହୁଛନ୍ତି, ଯେମିତିକି ମିଥୁନ ରାଶି ଏବଂ ଆପଣଙ୍କର ମେଷ ରାଶି, ସିଂହ ରାଶି ଏବଂ ଆପଣଙ୍କର ଧନୁ ରାଶି ରହୁଛି, ତୁଳା ରାଶି ରହୁଛି ଏବଂ କୁମ୍ଭ ରାଶିରେ ଯଦି ଆପଣଙ୍କର ସୂର୍ଯ୍ୟ, ଚନ୍ଦ୍ର ଏବଂ ଲଗ୍ନର ପୋଜିସନ୍ ରହୁଛି, ଆପଣ ଦିନର ବେଳେ ଜନ୍ମ ହୋଇଛନ୍ତି, ଡେ ଟାଇମ୍ରେ ଆପଣଙ୍କର ଜନ୍ମ ହୋଇଛି, ତାହେଲେ ମହାଭାଗ୍ୟ ଯୋଗ ଆପଣଙ୍କର ରହିବ। ମହାଭାଗ୍ୟ ଯୋଗ କ୍ରିଏଟ୍ ହେଲେ ବହୁତ ଭଲ ରହିବ। ଆଉ ଜଣେ କଲର୍ ଜଣୁଛନ୍ତି, ତାଙ୍କ ସହିତ କଥା ହେବା। ହ୍ୟାଲୋ, କଲ୍ଟି କଟିଯାଇଛି, ଆଉ ଥରେ ଆଲୋଚନା କରିବା। ଆପଣଙ୍କର ଯେମିତି ମହାଭାଗ୍ୟ ଯୋଗ ମୁଁ ଦେଖୁଥିଲି, ମହାଭାଗ୍ୟ ଯୋଗ ଆପଣଙ୍କ ଜାତକ ରହିଲେ ଆପଣଙ୍କୁ ପ୍ରତ୍ୟେକ କାମ ଯାହା ବି ଆପଣଙ୍କ ବ୍ୟାଙ୍କିଙ୍ଗ ସେକ୍ଟର ପାଇଁ ଡିସିସନ୍ ନେଉଛନ୍ତି ଆପଣଙ୍କ ଫେଭର୍ରେ ଯିବ, ଯାହା ବି ଡିସିସନ୍ ନେବେ ଆପଣଙ୍କୁ ବହୁତ ଭଲ ରହିବ ଫିନାନ୍ସିଆଲି, କାହିଁକିନା ମହାଭାଗ୍ୟ ଯୋଗ ରହିଲେ ଆପଣଙ୍କର ଭାଗ୍ୟର ସପୋର୍ଟ ଆପଣଙ୍କ ଉପରେ ବହୁତ ଭଲ ରହିବ। ଆପଣଙ୍କର ଲଗ୍ନ, ଚନ୍ଦ୍ର, ଆପଣଙ୍କର ସୂର୍ଯ୍ୟ ଯଦି ବିଷମ ରାଶିରେ ରହୁଛନ୍ତି ତାହେଲେ ମହାଭାଗ୍ୟ ଯୋଗ କ୍ରିଏଟ୍ ହେବ। ଦିନବେଳେ ଆପଣ ଯଦି ଜନ୍ମ ହୋଇଛନ୍ତି, ଡେ ଟାଇମ୍ରେ ଯଦି ଜନ୍ମ ହୋଇଛନ୍ତି, ମହାଭାଗ୍ୟ ଯୋଗ କ୍ରିଏଟ୍ ହେବ। ସେମ୍ ଜିନିଷକୁ ଆମେ D9 ଚାର୍ଟରେ ଦେଖିବା, D9 ଚାର୍ଟରେ ଯଦି ଆପଣଙ୍କର ବୁଧାଦିତ୍ୟ ଯୋଗ କ୍ରିଏଟ୍ ହେଉଛି କିମ୍ବା ଆପଣଙ୍କର ମହାଭାଗ୍ୟ ଯୋଗ କ୍ରିଏଟ୍ ହେଉଛି, ବସୁମାନ ଯୋଗ, ପୁଷ୍କଲ ଯୋଗ ଇତ୍ୟାଦି କ୍ରିଏଟ୍ ହେଉଛି, ରାଜ୍ୟ ଯଦି କ୍ରିଏଟ୍ ହେଉଛି, କୌଣସି ରାଜ୍ୟ ଆପଣଙ୍କର 2ଟି ରାଜ୍ୟ ଯଦି ରହୁଛି ଜାତକରେ ତାହେଲେ ବହୁତ ଭଲ ଆପଣ ପୋଜିସନ୍ ପାଇପାରିବେ। ବ୍ୟାଙ୍କିଙ୍ଗ ସେକ୍ଟରରେ ଆପଣଙ୍କୁ D9 ଚାର୍ଟରେ ଯଦି ଯୋଗ ବନୁଛି ତାହେଲେ ବହୁତ ଭଲ। D10 ଚାର୍ଟ ଆପଣଙ୍କୁ ବିଶେଷ କରି ଦେଖାଯାଏ ଆପଣଙ୍କର କ୍ୟାରିୟର୍ ପାଇଁ, D10 ଚାର୍ଟରେ ଆପଣଙ୍କର ବ୍ୟାଙ୍କିଙ୍ଗ ସେକ୍ଟର ପାଇଁ, ବ୍ୟାଙ୍କିଙ୍ଗ ସେକ୍ଟର ଇନ୍ଫ୍ଲୁଏନ୍ସ
ମାସର କାରକଗ୍ରହ ଆପଣଙ୍କୁ ଯଦି ରହୁଛି ଶୁକ୍ର, ଆପଣଙ୍କୁ ବୁଧ ଏବଂ ଶନି ବୃହସ୍ପତି ଯଦି ଜାତକରେ ବହୁତ ଭଲ ରହୁଛି ଶୁକ୍ର, କାହିଁକି ନା ଆପଣଙ୍କୁ ପ୍ରପର୍ ପୋଜିସନ୍ ପାଇବା ପାଇଁ, ଆପଣଙ୍କୁ ନେମ୍ ଫେମ୍ ପାଇବା ପାଇଁ, ଆପଣଙ୍କୁ ଭଲ ପୋଷ୍ଟ ରହିବା ପାଇଁ, ବହୁତ ଭଲ ଆଡମିନିଷ୍ଟ୍ରେସନ୍ ସର୍ଭିସ୍ ପାଇବା ପାଇଁ ଆପଣଙ୍କୁ ଶୁକ୍ର ଦେଖିବା ଦରକାର। ଶୁକ୍ର ଜାତକରେ ଯଦି ବହୁତ ଭଲ ଅଛି ତାହେଲେ ବହୁତ ଭଲ ଆପଣଙ୍କୁ ପୋଷ୍ଟ ଆଟେଣ୍ଡ କରିପାରିବେ, ବହୁତ ଭଲ ଫ୍ୟୁଚର ରହିବ। ଆପଣ ଯେତେବେଳେ କ୍ୟାରିୟର ପାଇଁ ଇଚ୍ଛା କରୁଛନ୍ତି, ବ୍ୟାଙ୍କରେ ଆପଣଙ୍କୁ ପିଓଏସ୍ଓ ପାଇଁ ଆପଣ ଟ୍ରାଏ କରୁଛନ୍ତି, ଦେଖନ୍ତୁ ହରସ୍କୋପରେ ବୃହସ୍ପତିର ପୋଜିସନ୍ ଯଦି ବହୁତ ଭଲ ରହୁଛି, ଆପଣଙ୍କର ଏଜୁକେସନ୍ ହାଉସ୍ ଫୋର୍ଥ ହାଉସ୍ ଫିଫ୍ଥ ହାଉସ୍ ଉପରେ ଯଦି ଇନ୍ଫ୍ଲୁଏନ୍ସ ରଖୁଛି ତାହେଲେ ପିଓଏସ୍ଓରେ ଯାହା ଆପଣ ରଖୁଛନ୍ତି, ଆପଣଙ୍କର ଏଫର୍ଟ ରଖୁଛନ୍ତି, ସକ୍ସେସ୍ ହେବ। ଆଉ ଜଣେ କଲର୍ ଯୋଡ଼ିଛନ୍ତି, ତାଙ୍କ ସହିତ କଥା ହେବା। ହ୍ୟାଲୋ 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 ଆଜ୍ଞା ନମସ୍କାର। ନମସ୍କାର, କୁହନ୍ତୁ, କା ବିଷୟରେ ଜାଣିବେ? ସାର୍ ମୋ ବିଷୟରେ ଜାଣିବାର ଥିଲା ଟିକେ। ତ ଆପଣଙ୍କ ଜନ୍ମ ତାରିଖ କୁହନ୍ତୁ। ମୋର 14/10/1990 ସାର୍। 14/10/1990 ଟାଇମ୍ କୁହନ୍ତୁ। ଆଜ୍ଞା ଟାଇମ୍ 11:30 ଦିନ ନା ରାତି? ଦିନରେ ସାର୍। 11:30 ଆଜ୍ଞା। ଜନ୍ମସ୍ଥାନ କୁହନ୍ତୁ। ଜନ୍ମସ୍ଥାନ ଖରମୁଣ୍ଡା ସାର୍। ପ୍ରଶ୍ନ ରଖନ୍ତୁ, କ'ଣ ଜାଣିବେ ସାର୍? ବିଷୟ ମୋ ବିଷୟରେ ଟିକେ ଜାଣିବାର ଥିଲା, ମାନେ ଯାହା କଲେ ବି ଟିକେ ମାନେ ଇଏ ପ୍ରୋବ୍ଲେମ୍ ହେଉଛି ତ, ମାନେ ସକ୍ସେସ୍ ହେଉନି। କ'ଣ କରୁଛନ୍ତି ଏବେ ଆପଣ? ମୁଁ ଏବେ ଜବ୍ କରୁଛି ସାର୍, ପ୍ରାଇଭେଟ ସେକ୍ଟରରେ। ଠିକ୍ ଅଛି, ଠିକ୍ ଅଛି ସାର୍। ଆପଣ ହରସ୍ୟ ଦେଖିବା, ଆପଣଙ୍କର ଲଗ୍ନ ଧନୁ ଲଗ୍ନ, ଲଗ୍ନାଧିପତି ବୃହସ୍ପତି ଆପଣଙ୍କର 8th ହାଉସ୍ରେ ଉଚ୍ଚ ଅବସ୍ଥାରେ ଅଛି, କେତୁ ସହିତ ଯୁକ୍ତ ଅଛି। ଯେହେତୁ ଲଗ୍ନାଧିପତି ଆପଣଙ୍କର 8th ହାଉସ୍ରେ ଉଚ୍ଚ ଅଛି, କେତୁ ସହିତ ଯୁକ୍ତ ଅଛି, ଷ୍ଟ୍ରଗଲ୍ କରିବେ, ଷ୍ଟ୍ରଗଲ୍ କଲା ପରେ ଆପଣ ସକ୍ସେସ୍ ପାଇବେ। ବୃହସ୍ପତି ଯଦି ନବାଂଶ କୁଣ୍ଡଳୀରେ ଦେଖିବା ଆପଣଙ୍କ ଜାତକରେ ଶନି ସହିତ ଯୁକ୍ତ ଅଛି, ଶନି ବିଛା ରାଶିରେ, ବୃହସ୍ପତି ମଧ୍ୟ ବିଛା ରାଶିରେ, ବିକଲ ଅବସ୍ଥାରେ ରହୁଛି ଆପଣଙ୍କୁ ବୃହସ୍ପତି, ଟିକେ ନେଗେଟିଭ୍ ରହୁଛି, ଷ୍ଟ୍ରଗଲ୍ କରୁଛନ୍ତି, ଷ୍ଟ୍ରଗଲ୍ କଲା ପରେ ଆପଣଙ୍କୁ ଏଚିଭ୍ କରୁଛନ୍ତି, ବହୁ ଷ୍ଟ୍ରଗଲ୍ କଲା ପରେ ଆପଣଙ୍କୁ ଫିନାନ୍ସିଆଲ ଷ୍ଟାଟସ୍ ଆପଣଙ୍କୁ ଷ୍ଟ୍ରଙ୍ଗ ରହୁଛି, ଫିନାନ୍ସିଆଲ ଷ୍ଟାଟସ୍ କିଛି ନା କିଛି ପ୍ରୋବ୍ଲେମ୍ ରହୁଛି ଆପଣଙ୍କୁ ଲାଇଫ୍ରେ, ସମୟ ସମୟରେ ଆପଣଙ୍କୁ ରହିବ ଧନର ଅଭାବ ରହିବ, କାହିଁକି ନା ସେକେଣ୍ଡ ହାଉସ୍ରେ ଆପଣଙ୍କର ରାହୁର ପୋଜିସନ୍ ରହୁଛି, ସେକେଣ୍ଡ ହାଉସ୍ରେ ଲର୍ଡ଼ ମଧ୍ୟ ଶନି ଲଗ୍ନର ପୋଜିସନ୍ ରଖୁଛି। ଯାହା ଆପଣ କରୁଛନ୍ତି ପ୍ରୋସେସ୍ ସ୍ଲୋ ରହୁଛି, ଆପଣଙ୍କୁ ଯାହା ବି ଆପଣଙ୍କ ଫେଭର୍ରେ ଯିବା କଥା ହୋଲ୍ଡ ହୋଇକି ରହୁଛି, ଝୁଲିକି ରହୁଛି। ବର୍ତ୍ତମାନ ସମୟ ଆପଣଙ୍କର ସୂର୍ଯ୍ୟରେ ଶୁକ୍ର ଚାଲିଛି, ଆପଣଙ୍କ ଜାତକରେ ସୂର୍ଯ୍ୟରେ ଶୁକ୍ରର କେତୁ ଚାଲିଛି, ନେଗେଟିଭ୍ ସମୟ ଆଗକୁ ବହୁତ ଭଲ ସମୟ ଆସୁଛି। ଆପଣଙ୍କର ଚନ୍ଦ୍ରଦଶ ଷ୍ଟାର୍ଟ ହେଉଛି 21 ନଭେମ୍ବର 2020 ପରେ ଆପଣଙ୍କର ଚନ୍ଦ୍ରଦଶ ଷ୍ଟାର୍ଟ ହେବ। 8th ହାଉସ୍ର ଲର୍ଡ଼ ଚନ୍ଦ୍ର ଆପଣଙ୍କର 9th ହାଉସ୍ର ପୋଜିସନ୍ ରଖୁଛି। ନବାଂଶରେ ଯଦି ଦେଖିବା ଚନ୍ଦ୍ର ଆପଣଙ୍କ ହରସ୍କୋପରେ ବହୁତ ଭଲ ପୋଜିସନ୍ ଅଛି, ବୃଷ ରାଶିରେ ଉଚ୍ଚ ଅଛି। ଗୋଟେ ପ୍ରତିକାର କରନ୍ତୁ, ରାଇଟ୍ ହ୍ୟାଣ୍ଡର ଲିଟିଲ୍ ଫିଙ୍ଗର୍ରେ ଗୋଟେ ଆପଣ ମୁନ୍ଷ୍ଟନ୍ ପିନ୍ଧନ୍ତୁ ଆପଣଙ୍କର ମାନସିକ ସ୍ଥିରତା ପାଇଁ, କାହିଁକି ନା ଆପଣଙ୍କ ମାନସିକ ଅସ୍ଥିରତା ବଢ଼ିଯାଉଛି, କିଛି ନା କିଛି ଷ୍ଟ୍ରେସ୍ ଆପଣଙ୍କୁ ନେଇଯାଉଛନ୍ତି, ଆପଣଙ୍କୁ କିଛି ନା କିଛି ଜିନିଷ ଆପଣ ଭାବୁଛନ୍ତି ସବୁବେଳେ, ଆପଣଙ୍କୁ ସକ୍ସେସ୍ ଯେତେବେଳେ ମିଳୁନାହିଁ ଆପଣ ଫ୍ରଷ୍ଟ୍ରେଟ୍ ହୋଇଯାଉଛନ୍ତି। ବର୍ତ୍ତମାନ ସମୟରେ ଆପଣ ଗୋଟେ ପାନ୍ନା ପିନ୍ଧନ୍ତୁ, ରାଇଟ୍ ହ୍ୟାଣ୍ଡର ମିଡିଲ୍ ଫିଙ୍ଗର୍ ଗୋଟେ ପାନ୍ନା ପିନ୍ଧନ୍ତୁ, ରାଇଟ୍ ହ୍ୟାଣ୍ଡର ଲିଟିଲ୍ ଫିଙ୍ଗର୍ରେ ଗୋଟେ ମୁନ୍ଷ୍ଟନ୍ ପିନ୍ଧନ୍ତୁ, ଆପଣଙ୍କ ମାନସିକ ସ୍ଥିରତା ଏବଂ ଆପଣଙ୍କର କ୍ୟାରିୟର୍ ବହୁତ ଭଲ ଯିବ, ଫ୍ୟୁଚର୍ ବହୁତ ଭଲ ଅଛି ଆପଣଙ୍କର। ଆଉ ଜଣେ କଲର୍ ଯୋଡ଼ିଛନ୍ତି, ତାଙ୍କ ସହିତ କଥା ହେବା। ହ୍ୟାଲୋ ସାର୍ ନମସ୍କାର। ନମସ୍କାର, କୁହନ୍ତୁ, କା ବିଷୟରେ ଜାଣିବେ ସାର୍? ଭାଇଙ୍କ ବିଷୟରେ ଜାଣିବାକୁ ଚାହୁଁଥିଲି, ତାଙ୍କ ମ୍ୟାରେଜ୍ ପାଇଁ ପ୍ରପୋଜାଲ୍ ଲାଗିଛି, ସେ କ'ଣ ଏଥର ହବ ନା ହବନି ଗୋଟେ ଜାଗାରେ? ଜନ୍ମ ତାରିଖ କୁହନ୍ତୁ। October 8, 1993। ଟାଇମ୍ କୁହନ୍ତୁ। ଦିବା 12:10। ଜନ୍ମସ୍ଥାନ କୁହନ୍ତୁ। ଯାଜପୁର ଟାଉନ। ମ୍ୟାରେଜ୍ ବିଷୟରେ ଜାଣିବେ? ମ୍ୟାରେଜ୍ ବିଷୟରେ କ'ଣ କେମିତି ପିଲା ଆସିବ ସେଇଆ ବିଷୟରେ ଟିକେ ଜାଣିବାକୁ ଚାହୁଁଛି। ଠିକ୍ ଅଛି ସାର୍। ହରସ୍କୋପ ଦେଖିବା, ଲଗ୍ନ ଧନୁ ଲଗ୍ନ, ଲଗ୍ନାଧିପତି ବୃହସ୍ପତି 10th ହାଉସ୍ର ପୋଜିସନ୍ ରଖୁଛି, ସୂର୍ଯ୍ୟ ସହିତ ଯୁକ୍ତ ଅଛି, ବୃହସ୍ପତି ଅସ୍ତ ରହୁଛି, ଯେହେତୁ ଆପଣଙ୍କର ସୂର୍ଯ୍ୟର କ୍ଲୋଜ୍ କଞ୍ଜେକ୍ସନ୍ରେ ବୃହସ୍ପତି ଆସୁଛି, ବୃହସ୍ପତି ଅସ୍ତ ହେଉଛି, ଲଗ୍ନାଧିପତି ଆପଣ ନିଜେ ଯାହା ବି ଡିସିସନ୍ ନେଉଛନ୍ତି ଆପଣଙ୍କର ପ୍ରତ୍ୟେକ କାମ ଯଦି ଅସ୍ତ ହେଉଛି ଲଗ୍ନାଧିପତି, ଆପଣ ଷ୍ଟ୍ରଗଲ୍ କରିବେ କିଛି ଜିନିଷକୁ ନେଇକି। 7th ହାଉସ୍ ଦେଖିବା, ମ୍ୟାରେଜ୍ ପାଇଁ ପଚାରୁଛନ୍ତି, 7th ହାଉସ୍ର ଲର୍ଡ଼ ବୁଧ ଆପଣଙ୍କ ହରସ୍କୋପରେ 11th ହାଉସ୍ର ପୋଜିସନ୍ ରଖୁଛି, ବୁଧ ମଙ୍ଗଳର କଞ୍ଜେକ୍ସନ୍ ହେଉଛି, ଟିକେ ନେଗେଟିଭ୍ ରହୁଛି, ଷ୍ଟ୍ରଗଲ୍ କରୁଛନ୍ତି। ଆପଣଙ୍କ ଜାତକରେ ସେକେଣ୍ଡ ଥାର୍ଡ଼ ହାଉସ୍ର ଲର୍ଡ଼ ମଧ୍ୟ ଶନି ବକ୍ରି ଅବସ୍ଥାରେ ଅଛି, ବର୍ତ୍ତମାନ ସମୟ ଶନିରେ ବୁଧ ଚାଲିଛି, ବର୍ତ୍ତମାନ ନେଗେଟିଭ୍ ସମୟ, କାହିଁକି ନା ଆପଣଙ୍କର ଯାହା ବି ଆପଣ ପ୍ରୋସେସ୍ କରୁଛନ୍ତି ଯେହେତୁ ଶନିର ଦଶା ଚାଲିଛି, ବକ୍ରି ଅବସ୍ଥାରେ ଶନି ଅଛି, ଆପଣଙ୍କୁ ହୋଲ୍ଡ ହୋଇକି ରହୁଛି, ଝୁଲିକି ରହୁଛି, ହୋଇପାରୁନାହିଁ ଆପଣଙ୍କୁ ସମୟ। ଆଗକୁ ଆସୁଛି ବହୁତ ଭଲ ସମୟ, 2021 ସେପ୍ଟେମ୍ବର ପରେ ପରେ ମ୍ୟାରେଜ୍ର ସମୟ ଆସିବ ଆପଣଙ୍କୁ, 19 ସେପ୍ଟେମ୍ବର 2021 ପରେ ପରେ ବହୁତ ଭଲ ମ୍ୟାରେଜ୍ର ସମୟ ଆସୁଛି, ମ୍ୟାରେଜ୍ ପାର୍ଟନର ବହୁତ ଭଲ ମିଳିବେ, ଘରଠୁ ଆପଣଙ୍କ ଉତ୍ତର ପୂର୍ବ ଦିଗରେ ମ୍ୟାରେଜ୍ ହେବ ଆପଣଙ୍କର, ମ୍ୟାରେଜ୍ ଲାଇଫ୍ ବହୁତ ଭଲ ଅଛି, ଫ୍ୟୁଚର୍ ବହୁତ ଭଲ ରହିବ। ଗୋଟେ ପ୍ରତିକାର କରନ୍ତୁ, ମ୍ୟାରେଜ୍ ଲାଇଫ୍ ପାଇଁ ଆପଣଙ୍କର ଫ୍ୟୁଚର୍ ପାଇଁ ରାଇଟ୍ ହ୍ୟାଣ୍ଡର ଇଣ୍ଡେକ୍ସ ଫିଙ୍ଗର୍ରେ ଗୋଟେ ୟେଲୋ ସାଫାୟାର୍ ପିନ୍ଧନ୍ତୁ, ଫ୍ୟୁଚର୍ ପାଇଁ ମ୍ୟାରେଜ୍ ପାଇଁ ବହୁତ ଭଲ ରହିବ।
ତ ଦର୍ଶକ ବନ୍ଧୁ, ଯେମିତି ଆମେ ଆଲୋଚନା କରୁଛନ୍ତି ଆପଣଙ୍କର ମହାଭାଗ୍ୟ ଯୋଗ ଉପରେ, ଆପଣଙ୍କୁ ଯେତେବେଳେ ମହାଭାଗ୍ୟ ଯୋଗ ରହୁଛି ଜାତକରେ, ଆପଣଙ୍କର ଚନ୍ଦ୍ର ଯଦି ମେଷ ରାଶିରେ ରହୁଛି କିମ୍ବା ଆପଣଙ୍କର ମିଥୁନ ରାଶିରେ ରହୁଛି, ଧନୁରାଶିରେ ରହୁଛି, ତାହେଲେ ବହୁତ ଭଲ ରହିବ ଆପଣଙ୍କୁ ଜାତକରେ ଆପଣଙ୍କୁ ଫ୍ୟୁଚର୍ କରିବା ପାଇଁ। ତ ଆଉ ଜଣେ କଲର୍ ଯୋଡ଼ିଛନ୍ତି, ତାଙ୍କ ସହିତ କଥା ହେବା। ହ୍ୟାଲୋ, ହଁ ନମସ୍କାର, କୁହନ୍ତୁ କା ବିଷୟ ଜାଣିବେ? ଆପଣଙ୍କ ଜନ୍ମ ତାରିଖ କୁହନ୍ତୁ। 1980 April 3 ଜନ୍ମ ସ୍ଥାନ କୁହନ୍ତୁ, ପ୍ରଶ୍ନ ରଖନ୍ତୁ, କଣ ଜାଣିବେ? ଆପଣ ଯାହା ବି ଏଫୋର୍ଟ କରୁଛନ୍ତି, ଆପଣଙ୍କର ପରିଶ୍ରମ, ଆପଣଙ୍କର ଲଗ୍ନ ଯଦି ଷ୍ଟ୍ରଙ୍ଗ ଅଛି ତାହେଲେ ବହୁତ ଶୀଘ୍ର ଆପଣ ଏଚିଭମେଣ୍ଟ ପାଇବେ। ଲଗ୍ନ ଲଗ୍ନାଧିପତି ବୁଧ ଆପଣଙ୍କ ହରସ୍କୋପରେ 9th house କେତୁ ସହିତ ଯୁକ୍ତ ଅଛି, ନେଗେଟିଭ୍ ଇନ୍ଫ୍ଲୁଏନ୍ସ ଆପଣଙ୍କ ହରସ୍କୋପରେ ବନୁଛି। 4th-5th house ଦେଖିବା, ଆପଣଙ୍କର ସନ୍ତାନ ପାଇଁ ପଚାରୁଛନ୍ତି, ଚାଇଲ୍ଡ ବିୟରିଂ ପାଇଁ ଆପଣଙ୍କୁ 5th house ଦେଖିବା। 5th house ଲର୍ଡ଼ ମଧ୍ୟ ଶୁକ୍ର ଜାତକରେ 12th house ପୋଜିସନ୍ ରଖୁଛି, ପିଲା ଆପଣଙ୍କର ନିହାତି ଆପଣଙ୍କର ଅଛି। 5th house ଉପରେ ଆପଣଙ୍କର ଶନିର ପୂର୍ଣ୍ଣ ଦୃଷ୍ଟି ରହୁଛି, ଲେଟ୍ ଡ୍ୟୁରେସନ୍ ରହୁଛି, କାହିଁକିନା ପିଲା ଆପଣଙ୍କୁ ଲେଟ୍ରେ ହେବ, କାହିଁକିନା ଶନିର ପୂର୍ଣ୍ଣ ଦୃଷ୍ଟି ରହୁଛି। ଶନି ମାନ୍ଦି ଗ୍ରହ, ଶନି ଯଦି ଆପଣଙ୍କର ପୂର୍ଣ୍ଣ ଦୃଷ୍ଟି ପିଲା ସ୍ଥାନକୁ ଦେବ ତାହେଲେ ଆପଣଙ୍କୁ ଲେଟ୍ରେ ହେବ। ବର୍ତ୍ତମାନ ସମୟ ବୁଧରେ ଶୁକ୍ର ଚାଲିଛି, ଆଗକୁ ବହୁତ ଭଲ ସମୟ ଆସୁଛି ଆପଣଙ୍କର ପିଲା ପାଇଁ। ଦେଖନ୍ତୁ 2021 April ପରେ ପରେ ପିଲା ପାଇଁ ବହୁତ ଭଲ ରହିଛି, ସନ୍ତାନ ପାଇଁ ବହୁତ ଭଲ ଅଛି, ସନ୍ତାନ ବହୁତ ଭଲ ଆପଣଙ୍କର ଅଛି, ଫ୍ୟୁଚର୍ରେ ବହୁତ ଭଲ ଆପଣ କରିପାରିବେ। ଆପଣଙ୍କର ଯେହେତୁ 5th house ଲର୍ଡ଼ ଆପଣଙ୍କର ସନ୍ତାନ ହାଉସ୍ର ଲର୍ଡ଼ ଶୁକ୍ର ୱିକ୍ ଅଛି, ଶୁକ୍ର ଉପରେ ଶନିର ପୂର୍ଣ୍ଣ ଦୃଷ୍ଟି ରହୁଛି, ସେଥିପାଇଁ ଆପଣ ଗୋଟେ ପ୍ରତିକାର କରନ୍ତୁ। ରାଇଟ୍ ହ୍ୟାଣ୍ଡର ମିଡିଲ୍ ଫିଙ୍ଗର୍ରେ ଗୋଟେ ହ୍ୱାଇଟ୍ ସାଫେର୍ ପିନ୍ଧନ୍ତୁ, ଆପଣଙ୍କର ସନ୍ତାନ ପାଇଁ ଆପଣଙ୍କର ଫ୍ୟୁଚର୍ ପାଇଁ ବହୁତ ଭଲ ରହିବ। ଆଉ ଜଣେ କଲର୍ ଯୋଡ଼ିଛନ୍ତି, ତାଙ୍କ ସହିତ କଥା ହେବା। ହ୍ୟାଲୋ, ହ୍ୟାଲୋ, ଆଜ୍ଞା କୁହନ୍ତୁ, କା ବିଷୟରେ ଜାଣିବେ? ମୋ ବିଷୟରେ ଜାଣିବାକୁ କଲ୍ କରିଥିଲି। ଆପଣଙ୍କ ଜନ୍ମ ତାରିଖ କୁହନ୍ତୁ। January 20, 1997। ଲାଉଡ଼ଲି କୁହନ୍ତୁ ଆଜ୍ଞା। January 20, 1997। ଟାଇମ୍ କୁହନ୍ତୁ। 5:30 PM। ସ୍ଥାନ କୁହନ୍ତୁ, ଜନ୍ମସ୍ଥାନ। ଜନ୍ମସ୍ଥାନ କଟକ। କଣ ଜାଣିବେ? ମୋର କ୍ୟାରିୟର କଣ ଅଛି ଆଗକୁ? କୋଉ ଲାଇନ୍ କି ଯାଇଛନ୍ତି? ଏବେ MSc କରୁଛି। ହ୍ୟାଲୋ, ଏବେ MSc କରୁଛି, PG ସାଇନ୍ସ। କଣ କରିବାକୁ ଚାହୁଁଛନ୍ତି? ପ୍ରଫେସର, ଲେକ୍ଚର, ରିସର୍ଚ୍ଚ। ଠିକ୍ ଅଛି ମ୍ୟାଡ଼ାମ, ଭରସା ଦେଖିବା। ଆପଣଙ୍କର ଲଗ୍ନ କର୍କଟ ଲଗ୍ନ, ଲଗ୍ନାଧିପତି ଚନ୍ଦ୍ର ଆପଣଙ୍କ 12th house ରେ ପୋଜିସନ୍ ରଖୁଛି। 7th house ଦେଖିବା, 7th house, 8th house ର ଲର୍ଡ଼ ଶନି ଆପଣଙ୍କର କେତୁ ସହିତ ଯୁକ୍ତ ଅଛି, ଯାହା ବି ଆପଣ ଏଜୁକେସନ୍ କରୁଛନ୍ତି। 5th house, 4th houseକୁ ଦେଖିବା, 4th house ର ଲର୍ଡ଼ ଶୁକ୍ର ଆପଣଙ୍କ ହରସ୍କୋପରେ 6th houseରେ ଅଛି ଆପଣଙ୍କୁ। 5th house ଏଜୁକେସନ୍ ହାୟର ଷ୍ଟଡିଜ୍ର ହାଉସ୍, 5th house ର ଲର୍ଡ଼ ମଙ୍ଗଳ ରାହୁ ସହିତ ଯୁକ୍ତ ଅଛି, ଯାହା ବି ଆପଣ କରୁଛନ୍ତି ଅଧିକା ପରିଶ୍ରମ କଲା ପରେ ଆପଣ ସକ୍ସେସ୍ ପାଇବେ। ହାୟର ଏଜୁକେସନ୍ ଅଛି, କାହିଁକିନା ଆପଣଙ୍କ ହାୟର ଏଜୁକେସନ୍ର କାରଗ୍ରହ ଶନି ବହୁତ ଭଲ କଣ୍ଡିସନ୍ ଅଛି, ନବାଂଶରେ ବହୁତ ଭଲ କଣ୍ଡିସନ୍ ଅଛି, ହାୟର ଏଜୁକେସନ୍ କରିପାରିବେ। କିନ୍ତୁ କିଛି ନା କିଛି ବାଧା ଆସିବ ଏଜୁକେସନ୍ରେ, ଯେତେବେଳେ ଆପଣ ଉତ୍ତରୋତ୍ତର ଉନ୍ନତି କରିବା ପାଇଁ ଚାହୁଁଛନ୍ତି, ହାୟର ଷ୍ଟେପ୍ ଆପଣ ଯିବା ପାଇଁ ଚାହୁଁଛନ୍ତି, ଯେମିତିକି ଆପଣ PG କରୁଛନ୍ତି, PhD କରିବା ପାଇଁ ଇଚ୍ଛା ରଖୁଛନ୍ତି, କିଛି ନା କିଛି ଷ୍ଟ୍ରଗଲ୍ କରିବେ, କିଛି ନା କିଛି ବାଧା ଆସିବ। ବର୍ତ୍ତମାନ ସମୟ ବୃହସ୍ପତିରେ ଶନି ଚାଲିଛି, ଆଗକୁ ବହୁତ ସମୟ ବହୁତ ଭଲ ସମୟ ଆସୁଛି। ମାର୍ଚ୍ଚ ପରେ ପରେ ଆପଣଙ୍କୁ 12 March 2021 ପରେ ପରେ ଆପଣଙ୍କର ଏଜୁକେସନ୍ ପାଇଁ, ଆପଣଙ୍କର ଫ୍ୟୁଚର୍ କ୍ୟାରିୟର୍ ପାଇଁ ବହୁତ ଭଲ ଅଛି, ଗୋଟେ ପ୍ରତିକାର ଆପଣ କରିପାରିବେ। ରାଇଟ୍ ହ୍ୟାଣ୍ଡର ଇଣ୍ଡେକ୍ସ ଫିଙ୍ଗର୍ରେ ଗୋଟେ ୟେଲୋ ସଫେୟାର୍ ପିନ୍ଧନ୍ତୁ, କାହିଁକିନା ଆପଣ ଏଜୁକେସନ୍ର କାରଗ୍ରହ ବହୁତ ଭଲ ପୋଜିସନ୍ ଅଛି, ଆପଣ ୟେଲୋ ସଫେୟାର୍ ପିନ୍ଧନ୍ତୁ, ବହୁତ ଭଲ ଫ୍ୟୁଚର୍ ରହିବ, ବହୁତ ଭଲ କ୍ୟାରିୟର୍ କରିପାରିବେ ଆପଣ। ଆଉ ଜଣେ କଲର୍ ଯୋଡ଼ିଛନ୍ତି, ତାଙ୍କ ସହିତ କଥା ହେବା। ହ୍ୟାଲୋ, ଆଜ୍ଞା, ହ୍ୟାଲୋ, ହ୍ୟାଲୋ, ଆଜ୍ଞା କୁହନ୍ତୁ, କା ବିଷୟରେ ଜାଣିବେ? ଆପଣଙ୍କ ଜନ୍ମ ତାରିଖ କୁହନ୍ତୁ। 12 August 1996। ଟାଇମ୍ କୁହନ୍ତୁ। ଟାଇମ୍ 9:29। ଦିନ ନା ରାତି? ଦିନ। ହ୍ୟାଲୋ, ଦିନ ଦିନ ସାର୍। ଜନ୍ମସ୍ଥାନ କୁହନ୍ତୁ। ଜନ୍ମସ୍ଥାନ ପାରାଦ୍ୱୀପ। କଣ ଜାଣିବେ? କଣ ଏଇ ଯୋଉ କ୍ୟାରିୟର ଚାକିରି ଫାକିରି ଟିକେ ଇଣ୍ଟରଭ୍ୟୁ ଫିଣ୍ଟରଭ୍ୟୁ ଦଉଛି ଟିକେ। କଣ ପଢିଛନ୍ତି ଆପଣ? ବିଟେକ୍ ଇଞ୍ଜିନିୟରିଂ।
ଠିକ ଅଛି ସାର୍, ଆପଣଙ୍କ ହରସ୍କୋପ୍ ଦେଖିବା, ଆପଣଙ୍କ ଲଗ୍ନ କନ୍ୟା ଲଗ୍ନ, ଲଗ୍ନରେ ରାହୁର ପୋଜିସନ୍ ନେଉଛି, ଲଗ୍ନାଧିପତି ବୁଧ, ଏବଂ ହରସ୍କୋପ୍ରେ ଟ୍ୱେଲ୍ଥ ହାଉସ୍ର ପୋଜିସନ୍ ନେଉଛି ସିଂହ ରାଶିରେ। ଟେନ୍ଥ ହାଉସ୍ ଦେଖିବା ଆପଣଙ୍କର କେରିର ହାଉସ୍, ଟେନ୍ଥ ହାଉସ୍ର ଲର୍ଡ଼ ମଧ୍ୟ ବୁଧ, ଟ୍ୱେଲ୍ଥ ହାଉସ୍ରେ ପୋଜିସନ୍ ନେଉଛି ଶନି। ଆପଣଙ୍କର ଜାତକରେ ସର୍ଭିସ୍ର କାରାଗ୍ରହ ଶନି ପକ୍ରି ଅଛି, ଆପଣଙ୍କର ଜାତକରେ ସୂର୍ଯ୍ୟ ମଧ୍ୟ ଗଭର୍ଣ୍ଣମେଣ୍ଟ ଜବ୍ର କାରାଗ୍ରହ ସୂର୍ଯ୍ୟ, ଇଲେଭେନ୍ଥ ହାଉସ୍ର ପୋଜିସନ୍ ନେଉଛି ଚନ୍ଦ୍ର ସହିତ ଯୁକ୍ତ ଅଛି। ଆପଣଙ୍କର କର୍କଟ ରାଶି, ଯେହେତୁ ପୁନର୍ବସ ନକ୍ଷତ୍ର କର୍କଟ ରାଶି, ସୂର୍ଯ୍ୟ ଚନ୍ଦ୍ରର ଯୋଗ ରହୁଛି, ଅମାବାସ୍ୟାରେ ଆପଣ ଜନ୍ମ ହୋଇଛନ୍ତି, ତ ଜାତକରେ ବର୍ତ୍ତମାନ ବୁଧରେ ଶୁକ୍ର ଚାଲିଛି, ବୁଧରେ ଶୁକ୍ରରେ ମଙ୍ଗଳ ଚାଲିଛି, ବୁଧ ଆପଣଙ୍କର ଲଗ୍ନାଧିପତି, ଯେହେତୁ ଲଗ୍ନରେ ରାହୁ ଅଛି, ଷ୍ଟ୍ରଗଲ୍ କରିବେ ଜବ୍ ପାଇଁ, ଆପଣଙ୍କୁ ରହିବ ଲେଟ୍ ଡ୍ୟୁରେସନ୍ ରହୁଛି, ବର୍ତ୍ତମାନ ସମୟ ଆଗକୁ ଏଚିଭ୍ ଆପଣ କରିବେ। ଆପଣଙ୍କୁ 2021 ଜୁନ୍ ପରେ ପରେ, 21 ଜୁନ୍ 2021 ପରେ ପରେ ଆପଣଙ୍କୁ ଜବ୍ ପାଇବେ। ବର୍ତ୍ତମାନ ସମୟ ଯାହା ବି ଆପଣ ଜବ୍ରେ ପ୍ରୋସେସ୍ କରିବେ, କାହିଁକିନା ଜବ୍ର କାରକ ଶନି ଏବଂ ବୃହସ୍ପତି ଆପଣଙ୍କର ବକ୍ରି ଅବସ୍ଥାରେ ଅଛି, ଲେଟ୍ରେ ଆପଣଙ୍କୁ ମିଳିବ, ହୋଲ୍ଡ କରିବ, ଆପଣଙ୍କୁ ଯାହା ବି ଡିସିସନ୍ ନେଉଛନ୍ତି ଫେବୃଆରୀ ଆପଣଙ୍କୁ ଯିବ, କିନ୍ତୁ ଲେଟ୍ ହେବ। ଜୁନ୍ ପରେ ପରେ ଆପଣଙ୍କୁ ଜବ୍ ପାଇବେ। ଗୋଟେ ପ୍ରତିକାର ଆପଣ କରନ୍ତୁ, ରାଇଟ୍ ହ୍ୟାଣ୍ଡର ଲିଟିଲ୍ ଫିଙ୍ଗର୍ରେ ଗୋଟେ ଆପଣ ପାନ୍ନା ପିନ୍ଧନ୍ତୁ, 5 କ୍ୟାରେଟ୍ର ବହୁତ ଭଲ ଅଛି, ଫ୍ୟୁଚର୍ ବହୁତ ଭଲ, କେରିୟର୍ ରହିବ ଆପଣଙ୍କର। ତ ଦର୍ଶକ ବନ୍ଧୁ, ଯେମିତି ଆମେ ଆଲୋଚନା କରୁଛନ୍ତି, ଆପଣ ବ୍ୟାଙ୍କିଂ ସେକ୍ଟରରେ ଉତ୍ତରୋତ୍ତର ଉନ୍ନତି କରିବା ପାଇଁ, ବ୍ୟାଙ୍କିଂ ସେକ୍ଟରରେ ପ୍ରପର୍ ପୋଜିସନ୍ ପାଇବା ପାଇଁ ଆପଣଙ୍କୁ ରାଜ୍ୟ ନିହାତି ରହିବା ଦରକାର। ରାଜ୍ୟକୁ ଆପଣଙ୍କୁ ରହିଲେ ଫ୍ୟୁଚର୍ରେ ବହୁତ ଭଲ କରିପାରିବେ। ଯେମିତି ଆମେ ଆଲୋଚନା କଲେ, ଆପଣଙ୍କର ବୁଧାଦିତ୍ୟ ଯୋଗ ବୁଧ ଆପଣଙ୍କର ସୂର୍ଯ୍ୟର କଞ୍ଜକ୍ସନ୍ ଯଦି ବହୁତ ଭଲ ରହୁଛି, ବୁଧ ଷ୍ଟ୍ରଙ୍ଗ୍ ରହିବା ଦରକାର। ବୁଧ ଯଦି ଅସ୍ତ ରହୁଛି ତାହେଲେ ବୁଧ ୱିକ୍ ହୋଇଯିବ, ଯାହା ବି ଆପଣ ଡିସିସନ୍ ନେଉଛନ୍ତି, ଯାହା ବି ଆପଣ କରିବା ପାଇଁ ଚାହୁଁଛନ୍ତି ଆପଣଙ୍କୁ ନେଗେଟିଭ୍ ହୋଇଯିବ। ବୁଧ ଷ୍ଟ୍ରଙ୍ଗ୍ ରହିଲେ ଆପଣଙ୍କୁ ବ୍ୟାଙ୍କିଂ ସେକ୍ଟରରେ ବହୁତ ଭଲ ରହିବ। ବୁଧାଦିତ୍ୟ ଯୋଗରେ ବୁଧ ଯଦି ଅସ୍ତ ହେଉଛି ତାହେଲେ ନେଗେଟିଭ୍ ରହିବ। ବୁଧ ଯଦି ଡିଷ୍ଟାନ୍ସ କଞ୍ଜକ୍ସନ୍ ଅଛି ତାହେଲେ ବହୁତ ଭଲ କରିପାରିବେ ବ୍ୟାଙ୍କିଂ ସେକ୍ଟରରେ। ଯାହା ବି ଡିସିସନ୍ ନେଉଛନ୍ତି ଫିନାନ୍ସିଆଲି ବହୁତ ଭଲ ଷ୍ଟ୍ରଙ୍ଗ୍ ରହିବ। ଆଉ ଜଣେ କଲର୍ ଯୋଡ଼ିଛନ୍ତି, ତାଙ୍କ ସହିତ କଥା ହେବା। ହ୍ୟାଲୋ, ହ୍ୟାଲୋ, ଆଜ୍ଞା କୁହନ୍ତୁ, କାହା ବିଷୟରେ ଜାଣିବେ? ଆଜ୍ଞା, ମୁଁ ଆପଣଙ୍କୁ କହିଲି ଯେ ଆପଣ ଆମ କକାଙ୍କ ବିଷୟରେ କହିବା ଚାହୁଁଛି, ଯେ ତାଙ୍କ ବୈବାହିକ ଜୀବନ କେମିତି ହବ ଆପଣଙ୍କୁ। ଜନ୍ମ ତାରିଖ କୁହନ୍ତୁ। ଜନ୍ମ ତାରିଖ ହଉଛି 1981 ଠିକ୍ ଅଛି, ଠିକ୍ ଅଛି ସାର୍। ହରସ୍କୋପ୍ ଦେଖିବା, ମିଥୁନ ଲଗ୍ନ, ଲଗ୍ନାଧିପତି ବୁଧ, ଏବଂ ହରସ୍କୋପ୍ରେ 7th ହାଉସ୍ର ପୋଜିସନ୍ ରହୁଛି, ମଙ୍ଗଳ ବୁଧ ସୂର୍ଯ୍ୟର କଞ୍ଜକ୍ସନ୍ ହେଉଛି, ବହୁତ ଭଲ ଯୋଗ ବନୁଛି, ବୁଧାଦିତ୍ୟ ଯୋଗ ଅଛି, ବୃହସ୍ପତି ମଧ୍ୟ ମ୍ୟାରେଜ୍ରେ କାରାଗ୍ରହ, ଶୁକ୍ର ଆପଣଙ୍କର ସ୍ପାଉସ୍ର କାରାଗ୍ରହ, ଶୁକ୍ର ରାହୁ ସହିତ ଯୁକ୍ତ ଅଛି, ଲେଟ୍ର ଆପଣଙ୍କ ରହୁଛି, ଶନିର ପୂର୍ଣ୍ଣ ଦୃଷ୍ଟି ଆପଣଙ୍କ 7th ହାଉସ୍ ଉପରେ ରହୁଛି, ଶୁକ୍ର ମଧ୍ୟ ରାହୁ ସହିତ ଯୁକ୍ତ ଅଛି, ଲେଟ୍ରେ ମ୍ୟାରେଜ୍ ହେବ। ବର୍ତ୍ତମାନ ସମୟ ଚନ୍ଦ୍ରରେ ଶନି ଚାଲିଛି, ମ୍ୟାରେଜ୍ ଆପଣଙ୍କୁ 2021 ଅକ୍ଟୋବର ପରେ ପରେ ରହୁଛି, ଆପଣଙ୍କୁ 2 ଅକ୍ଟୋବର 2021 ପରେ ପରେ ମ୍ୟାରେଜ୍ରେ ଆପଣଙ୍କୁ ମ୍ୟାରେଜ୍ ଲାଇଫ୍ ଆପଣଙ୍କର ଷ୍ଟାର୍ଟ ହେବ, କାହିଁକିନା ସେ ସମୟ ଆପଣଙ୍କୁ ରହୁଛି ଶନିର ପୂର୍ଣ୍ଣ ଦୃଷ୍ଟି ଯଦି ରହୁଛି ଆପଣଙ୍କୁ ଲେଟ୍ କରିବ ମ୍ୟାରେଜ୍ ଲାଇଫ୍, ଆପଣଙ୍କୁ ଲେଟ୍ରେ ଆପଣଙ୍କର ରହିବ। ଶୁକ୍ର ମଧ୍ୟ ରାହୁ ସହିତ ଯୁକ୍ତ ଅଛି, ସେଥିପାଇଁ ଗୋଟେ ପ୍ରତିକାର ଆପଣ କରନ୍ତୁ, ରାଇଟ୍ ହ୍ୟାଣ୍ଡର ମିଡିଲ୍ ଫିଙ୍ଗର୍ରେ ଗୋଟେ ଜିର୍କନ୍ ପିନ୍ଧନ୍ତୁ 5 କ୍ୟାରେଟ୍ର, ଏବଂ ଇଣ୍ଡେକ୍ସ ଫିଙ୍ଗର୍ରେ ଗୋଟେ ୟେଲୋ ସାଫାୟର୍ ପିନ୍ଧନ୍ତୁ, ଆପଣଙ୍କର ମ୍ୟାରେଜ୍ ଲାଇଫ୍ ଆପଣଙ୍କର ଫ୍ୟୁଚର୍ ପାଇଁ ବହୁତ ଭଲ ରହିବ। ଆଉ ଜଣେ କଲର୍ ଯୋଡ଼ିଛନ୍ତି, ତାଙ୍କ ସହିତ କଥା ହେବା। ହ୍ୟାଲୋ, ହ୍ୟାଲୋ ସାର୍, ନମସ୍କାର। ନମସ୍କାର, କୁହନ୍ତୁ, କାହା ବିଷୟରେ ଜାଣିବେ? ପୁଅଙ୍କ ଜନ୍ମ ତାରିଖ କୁହନ୍ତୁ। 29/10/1990। ଆଜ୍ଞା, ସମୟ 28 ରାତି ଗୋଟେ 20 ସିଂହ ଲଗ୍ନ କୁମ୍ଭ। ଜନ୍ମସ୍ଥାନ କୁହନ୍ତୁ। ଜନ୍ମସ୍ଥାନ ଯାଜପୁର। କଣ ଜାଣିବେ? ମେନ୍ଟା ଅଛି 10 ଡିସେମ୍ବର, ଆଉ ପାଇବା କି କଣ କୋଚିଂ ନେଇଥିଲା ସବୁ ସେଥିପାଇଁ ଜାଣିବା ପାଇଁ। ଟିକେ ମ୍ୟାଡମ୍ ଲାଉଡ଼ଲି କୁହନ୍ତୁ। ଓଏସ୍ଟା ମେନ୍ଟା ଅଛି ଏଇ ଡିସେମ୍ବରରେ, ପ୍ରିଲିମିନାରି ପାଇଛି, ଆଉ ଓଏସ୍ଟା ପାଇବା କି କଣ ସେଥିପାଇଁ ଜାଣିବା ପାଇଁ ଚାହୁଁଛି। ଠିକ୍ ଅଛି ମ୍ୟାଡମ୍, ହରସ୍କୋପ୍ ଦେଖିବା, ଲଗ୍ନ ସିଂହ ଲଗ୍ନ, ଲଗ୍ନାଧିପତି ସୂର୍ଯ୍ୟ ଆପଣଙ୍କ ହରସ୍କୋପ୍ରେ 3rd ହାଉସ୍ର ପୋଜିସନ୍ ହେଉଛି, ଶୁକ୍ର ବୁଧ ସହିତ କଞ୍ଜକ୍ସନ୍ ଅଛି, ଯେହେତୁ ଲଗ୍ନାଧିପତି ସୂର୍ଯ୍ୟ ଆପଣଙ୍କ 3rd ହାଉସ୍ର ପୋଜିସନ୍ ହେଉଛି, ନୀଚ ଅଛି କିନ୍ତୁ ଶୁକ୍ର ସହିତ ଯୁକ୍ତ ଅଛି, ବୁଧ ସହିତ ଯୁକ୍ତ ଅଛି। ନବାଂଶ ଯଦି ଦେଖିବା, ସୂର୍ଯ୍ୟ ବହୁତ ଭଲ କଣ୍ଡିସନ୍ ଅଛି, ବହୁତ ଭଲ ରହି ବର୍ତ୍ତମାନ ସମୟ ଚାଲୁଛି, ବୃହସ୍ପତିରେ ସୂର୍ଯ୍ୟ ଚାଲିଛି, ବୃହସ୍ପତି ହରସ୍କୋପ୍ରେ ଆପଣଙ୍କର 8th ହାଉସ୍ର ଲର୍ଡ଼, 5th ହାଉସ୍ର ଲର୍ଡ଼, ଏଜୁକେସନ୍ ହାଉସ୍ର ଲର୍ଡ଼,
ଟ୍ୱେଲ୍ଥ ହାଉସ୍ରେ ଉଚ୍ଚ ଅବସ୍ଥାରେ ଅଛି, କେତୁ ସହିତ ଯୁକ୍ତ ଅଛି, କିଛି ନା କିଛି ହର୍ଡ଼ଲ୍ସ ଆସିଯାଉଛି, କିଛି ନା କିଛି ନେଗେଟିଭ୍ ରହୁଛି ଆପଣଙ୍କୁ ଡ୍ୟୁରେସନ୍ ବର୍ତ୍ତମାନ ସମୟ ଆପଣଙ୍କୁ, କିନ୍ତୁ ସକ୍ସେସ୍ ମିଳିବ ବର୍ତ୍ତମାନ ସମୟ ଆଗକୁ ବହୁତ ଭଲ ସମୟ ଆସୁଛି। 29 ଜାନୁଆରୀ 2021 ପରେ ପରେ ବହୁତ ଭଲ ସମୟ ଆସୁଛି ଆପଣଙ୍କୁ। ଯାହା ବି ଆପଣ ଆମ୍ବିସନ୍ ରଖିଛନ୍ତି, ଯାହା ବି ଆପଣ ରିକ୍ୱାୟାରମେଣ୍ଟ ରଖିଛନ୍ତି, ଫୁଲ୍ଫିଲ୍ ହେବ। ଗୋଟେ ପ୍ରତିକାର ଆପଣ କରିପାରିବେ, ରାଇଟ୍ ହ୍ୟାଣ୍ଡର ଇଣ୍ଡେକ୍ସ ଫିଙ୍ଗର୍ରେ ଗୋଟେ ୟେଲୋ ଟୁପାଜ୍ ପିନ୍ଧନ୍ତୁ, ବହୁତ ଭଲ କ୍ୟାରିୟର୍ ଆପଣଙ୍କ ରହିବ, ବହୁତ ଭଲ ଫ୍ୟୁଚର୍ ଅଛି। ଆଉ ଜଣେ କଲର୍ ଯୋଡ଼ିଛନ୍ତି, ତାଙ୍କ ସହିତ କଥା ହେବା। ହ୍ୟାଲୋ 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 ଆଜ୍ଞା କୁହନ୍ତୁ, କା ବିଷୟରେ ଜାଣିବେ? ଆଜ୍ଞା ମୁଁ ନିଜ ବିଷୟରେ ଜାଣିବି। ଆପଣଙ୍କ ଜନ୍ମ ତାରିଖ କୁହନ୍ତୁ। 27/10/1990। 27/10/1990 ଆଜ୍ଞା। ଟାଇମ କୁହନ୍ତୁ। 4:35 PM। ଜନ୍ମ ସ୍ଥାନ କୁହନ୍ତୁ। କଟକ। କ'ଣ ଜାଣିବେ? ଆଜ୍ଞା ଭବିଷ୍ୟତ ବର୍ତ୍ତମାନ ପ୍ରିପାରେସନ ହେଉଛି, କିଛି ତ ଇନକମ୍ ସୋର୍ସ କିଛି ନାହିଁ, ସେଥିପାଇଁ ଜାଣିବାର ଅଛି ଇନକମ୍ ବିଷୟରେ। ଆଉ କ'ଣ ପ୍ରିପେୟାର ହେଉଛନ୍ତି? ଏଇ ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ପ୍ରିପାରେସନ ହେଉଛି ଆଉ। କମ୍ପାନୀ ସେକ୍ରେଟାରୀ କରୁଥିଲି, ତାକୁ ଛାଡ଼ିଛି, ଅଧା ରହିଛି, କିନ୍ତୁ ଏଇ ଗଭର୍ଣ୍ଣମେଣ୍ଟ ଜବ୍ ପ୍ରିପାରେସନ ହେଉଛି ଆଉ। ଠିକ୍ ଅଛି ସାର୍, ଆପଣଙ୍କ ଘର ସବୁ ଦେଖିବେ, ଆପଣଙ୍କ ଲଗ୍ନ ମୀନ ଲଗ୍ନ, ଲଗ୍ନାଧିପତି ଆପଣଙ୍କର ବୃହସ୍ପତି 5th ହାଉସ୍ର ପୋଜିସନ୍ ରଖୁଛି, କେତୁ ସହିତ ଯୁକ୍ତ ଅଛି, ବହୁତ ଭଲ ଇଣ୍ଡିଭିଜୁଆଲ ଆପଣ, ବହୁତ ଭଲ ସ୍ୱାଭିମାନୀ, ବହୁତ ଭଲ ପଜିଟିଭ୍ ଇନ୍ଫ୍ଲୁଏନ୍ସ ରହୁଛି ମନ ଭିତରେ। ଆପଣ ଯାହା ବି ଚିନ୍ତା କରୁଛନ୍ତି ପଜିଟିଭ୍ ରହିବ। 10th ହାଉସ୍ ଦେଖିବା ଆପଣଙ୍କର କ୍ୟାରିୟର ପାଇଁ, 10th ହାଉସ୍ର ଲର୍ଡ଼ ଆପଣଙ୍କର ବୃହସ୍ପତି ମଧ୍ୟ ଆପଣଙ୍କର କେତୁ ସହିତ ଯୁକ୍ତ ଅଛି। ଶନି କିନ୍ତୁ ଜବ୍ର କାରଗ୍ରହ, ସୂର୍ଯ୍ୟ ଆପଣଙ୍କର ଗଭର୍ଣ୍ଣମେଣ୍ଟର କାରଗ୍ରହ, ସୂର୍ଯ୍ୟ ଆପଣଙ୍କ ଜାତକରେ ନେଗେଟିଭ୍ ଅଛି, ଯେହେତୁ ସୂର୍ଯ୍ୟ ଆପଣଙ୍କର 8th ହାଉସ୍ରେ ନିଜ ଅବସ୍ଥାରେ ଅଛି। ନବାଂଶରେ ଯଦି ଦେଖିବା ମକର ରାଶିରେ ପୋଷଣ ରଖୁଛି, ଶନି ମଧ୍ୟ ସର୍ଭିସର କାରଗ୍ରହ ଆପଣଙ୍କ ଜାତକରେ, ଆପଣଙ୍କର ମକର ରାଶି ଶ୍ରବଣ ନକ୍ଷତ୍ର ମକର ରାଶି, ମକର ରାଶି ଆପଣଙ୍କର ଶନି ଜାତକରେ 10th ହାଉସ୍ରେ ପୋଷଣ ରଖୁଛି, ହୋଲ୍ଡ ରହୁଛି ଆପଣଙ୍କୁ। ଯାହା ବି ଆପଣ କରିବେ ଜବ୍ ଆପଣଙ୍କୁ ଲେଟ୍ ରହୁଛି, ଯାହା ବି ଜବ୍ ପାଇବେ ଆପଣଙ୍କ ରିକ୍ୱାୟାରମେଣ୍ଟ ହିସାବରେ ମିଳୁନାହିଁ। ବର୍ତ୍ତମାନ ସମୟ ବୃହସ୍ପତି ଦଶା ଚାଲିଛି, ବୃହସ୍ପତି ପଜିଟିଭ୍ ଅଛି, ବହୁତ ଭଲ ସମୟ ଆସୁଛି ଆପଣଙ୍କୁ। 4/3/2021 ପରେ ପରେ ବହୁତ ଭଲ ସମୟ ଆସିବ, କାହିଁକି ନା ଲଗ୍ନାଧିପତି 10th ହାଉସ୍ର ଲର୍ଡ଼ର ସମୟ ଚାଲିଛି, ଆପଣ ଜବ୍ ପାଇବେ। କିନ୍ତୁ 10th ହାଉସ୍ରେ ଯେହେତୁ ଶନି ଆପଣଙ୍କର ପୋଜିସନ୍ ରଖୁଛି ଆପଣଙ୍କର ମକର ରାଶି, ସେଥିପାଇଁ ଟିକେ ଲେଟ୍ ଡ୍ୟୁରେସନ୍ ହେବ, ଷ୍ଟ୍ରଗଲ୍ କରିବାକୁ ପଡ଼ିବ। ଅଧିକା ପରିଶ୍ରମ କଲା ପରେ ଆପଣ ସକ୍ସେସ୍ ପାଇବେ। ଗୋଟେ ପ୍ରତିକାର ଆପଣ କରନ୍ତୁ, ରାଇଟ୍ ହ୍ୟାଣ୍ଡର ଇଣ୍ଡେକ୍ସ ଫିଙ୍ଗର୍ରେ ଗୋଟେ ୟେଲୋ ସଫେୟାର ପିନ୍ଧନ୍ତୁ, କାହିଁକି ନା 10th ହାଉସ୍ର ଲର୍ଡ଼ ବୃହସ୍ପତିକୁ ପାୱାର ଦିଅନ୍ତୁ, ବହୁତ ଭଲ ଫ୍ୟୁଚର୍ କରିପାରିବେ, ବହୁତ ଭଲ କ୍ୟାରିୟର୍ ଆପଣ କରିବେ। ତ ଦର୍ଶକ ବନ୍ଧୁ, ଯେମିତି ଆମେ ଆଲୋଚନା କରୁଥିଲେ ଆଜି ଆପଣଙ୍କର କ୍ୟାରିୟର ବିଷୟରେ, ଆପଣଙ୍କୁ ବ୍ୟାଙ୍କିଙ୍ଗ ସେକ୍ଟରରେ ଆପଣ ଉତ୍ତରୋତ୍ତର ଉନ୍ନତି କରିବା ପାଇଁ କ'ଣ କ'ଣ ଯୋଗ ରହିବା ଦରକାର, ବ୍ୟାଙ୍କିଙ୍ଗ ସେକ୍ଟରରେ ବିଶେଷ କରି ମହାଭାଗ୍ୟ ଯୋଗ, ଆପଣଙ୍କର ବସୁମାନ ଯୋଗ, ପୁଷ୍କଲ ଯୋଗ, ବୁଦ୍ଧାଦିତ୍ୟ ଯୋଗ ଯଦି ରହିବ, ତାହେଲେ ବହୁତ ଭଲ ଆପଣ ବ୍ୟାଙ୍କିଙ୍ଗ ସେକ୍ଟରକୁ ଯିବେ, ବ୍ୟାଙ୍କିଙ୍ଗ ସେକ୍ଟର ଉତ୍ତରୋତ୍ତର ଉନ୍ନତି କରିବେ, ବ୍ୟାଙ୍କିଙ୍ଗ ସେକ୍ଟରରେ ଆପଣଙ୍କୁ ବହୁତ ଭଲ ସମ୍ମାନ ମିଳିବ, ବହୁତ ଭଲ ପୋଜିସନ୍ ପାଇବେ, ସମାଜରେ ଆପଣଙ୍କୁ ବହୁତ ଭଲ ସ୍ଥାନ ଆଟେଣ୍ଡ କରିପାରିବେ, ବ୍ୟାଙ୍କିଙ୍ଗ ସେକ୍ଟରରେ ଆପଣ ଉତ୍ତରୋତ୍ତର ଉନ୍ନତି କରିପାରିବେ। ବୁଦ୍ଧାଦିତ୍ୟ ଯୋଗ ରହିଲେ ବୁଧ ଆପଣଙ୍କ ଷ୍ଟ୍ରଙ୍ଗ ରହିଲେ, ଯାହା ବି ଡିଲିଂସ କରୁଛନ୍ତି, ଯାହା ବି ଇଣ୍ଟରାକ୍ସନ୍ କରୁଛନ୍ତି କ୍ଲାଏଣ୍ଟଙ୍କ ସହିତ, ବହୁତ ଭଲ ରହିବ ଆପଣଙ୍କର ଫ୍ୟୁଚର। ସୂର୍ଯ୍ୟ ଯଦି ବହୁତ ଭଲ ଅଛି, ଆପଣଙ୍କର ଡିସିସନ୍ ବହୁତ ଭଲ ରହିବ, ଆପଣଙ୍କ ଫ୍ୟୁଚର ବହୁତ ଭଲ ରହିବ। ଏହିସବୁ ଜିନିଷକୁ ଆଲୋଚନା କରୁଛନ୍ତି, ଆସନ୍ତାକାଲି ମଧ୍ୟ କିଛି ବିଷୟକୁ ନେଇକି ଆଲୋଚନା କରିବା। ଆଜି ସମୟ ହୋଇଯାଇଛି, ରହୁଛି, ନମସ୍କାର।